ବ୍ୟାରେନ୍ ଲ୍ୟାଣ୍ଡରେ ଯେଉଁ ମୁଁ କରିଥିଲି ଦୁଇ ତିନିଟା ଭିଡ଼ିଓ ବି କରିଛି, ପୁରା ଅମରି ବଣ ଏଇଭଳିଆ ଥିଲା। ତାକୁ ଚେଷ୍ଟା କରୁଛୁ ଏଇଟାକୁ ଧାନ ଚାଷ କରିବା ପାଇଁ, ସେପଟେ ହଳ ପଳାଇଛି, ଏଇଟା ତଳି ପଡ଼ିଛି। ଆସିଯିବା ଏଇଠି ଗୋଟେ ହିଡ଼ଟେ କରିବା, ପଡ଼େ ବଡ଼ ହିଡ଼ଟେ ହବ, ଏଇଟା ବଡ଼ ହିଡ଼ଟେ ହବ। ମୁଁ ଯେମିତି ସେପଟେ ଭିଡ଼ି କରିଛି ସେଇ ଟାଇପ୍ରେ ପୁରା ଲଙ୍ଗ ହିଡ଼ୁଟେ ବାଡ଼ିଆ ପାଇଁ ଏତେ ଫୁଟା ବାଡ଼ିଆ ହେଲେ କ'ଣ ହବ କି ଇଏ ପାଣିଟା ରହିଲା ଏମିତି ଜାଗାଟା ଆମର ପୁରା ସୁରକ୍ଷିତ ହେଇଗଲା, ମାନେ ଧାନ ପୁରା ସୁରକ୍ଷିତ। ପାଣି ଆସିଲା ମାନେ ସିଏ ଆଗ ଏପଟେ ସଟ୍ ଧାନ ଯାଇକିରି ଇଏ ରହିଲା ସାରିକିରି ଓଭର ହେଲେ ଯିବ, କାଟିଲେ ଯିବ, ନଚେତ ନାହିଁ। ନାଇଁ ଏଇଟା ଯଦି କଲୁ ଆମ ପୋଖରୀ ଗୁଡ଼ାଟା ସେଠି ହେଇଗଲା, ସିଏ ଗୋଟେ ପ୍ଲଟ୍ ହବ, କଟକି ବରକୋଳି ମାନେ ଇଏକୁ କ'ଣ କେମିତି ପାଣି ତ ପଶିଲେ ହବ ନା, ତାକୁ ଉଠେଇବାକୁ ପଡ଼ିବ, ତାର ଉପରେ ଘାଣ୍ଟି ଦେବା, ରୋଟର କରିଦେବା, ଭର୍ତ୍ତି କରିଦେବ। କୁଚିପିଆ ପାଣି ପାଣି ମାରିବ ମାନେ ସାଙ୍ଗେ ସାଙ୍ଗେ ଅଧିକ ଦଳ ତ ଉପରକୁ ଉଠିବ। ଏଇଟା ପର୍ଯ୍ୟନ୍ତ ଆମେ ସନ୍ତରା ଫନ୍ତରା ଏଗୁଡ଼ା ସବୁ କାଢ଼ି ଦେଇଥିଲେ, ନାଇଁ ସନ୍ତରା ଆଉ ଅମରି ବଣ ଯେଉଁ ହେଇଛି ଏଗୁଡ଼ା ସବୁ ଏଇ ଯେଉଁ ବାକି ଜାଗାଟା ନା ଏଇଠୁ ସେ ଯାଏଁକେ ଆମେ ଅମରି କାଟିଛେ। ହଁ ଏଇଠୁ ସେଇଟା ଯାଏଁ କାଟିଛେ, ଅଳ୍ପ ପଇସା ଖର୍ଚ୍ଚ ଦିଦି, ହଁ ଗୋଟେ ଦିନ ତିନି ଚାରି ତିରିଶ ଲିଟର ଖଣ୍ଡେ ତେଲ ଯାଇଛି। ବାବା ଏଇ ଜାଗାଟା ଏଇଠୁ ତ ଏତକ ତ ହେଇପାରିବ ନା, ଏତକ ତ ହେଇପାରିବ ନା, ସମୁଦ୍ର ହବ ଏଇ ବର୍ଷ, ଏବେ ହବ ପାଣି ମାରିଲା ପରେ ଏ ସମୁଦ୍ର ହବ ପୁରା ସେଟା। ତାକୁ ୟାକୁ ପାଣି ମାରିଲା ମାନେ ତାକୁ ଇଏ କରିଦେବ, କେନାଲର ଯେମିତି ସୁବିଧା ଏ ଜାଗାଟା ପୁରା ପଡ଼ିଆ ପଡ଼ିଥିଲା, ପୁରା ନଷ୍ଟ ହେଇକି ପଡ଼ିଥିଲା 20-25 ବର୍ଷ ଧରିକିରି। ୟାକୁ ଆମେ ଚେଷ୍ଟା କରୁଛୁ ଏଇଟାକୁ ଡେଭଲପ୍ କରିବା ପାଇଁ, ଆଗ କିଛି ଗଛ ବି ଲାଗିଛି, ଗୁଆ ଗଛ ଫୁଆ ଗଛ ନଡ଼ିଆ ଗଛ ସେପଟେ ସେ ଧାଡ଼ରେ ଲାଗିଛି, କରରେ ଲାଗିଛି, ଆଉ ଏପଟ ଗୁଡ଼ାକ ଧାନ କରିଛି, ତଳି ପଡ଼ିଛି, ତାକୁ ଧାନ କରିବା ପାଇଁ ଦେଖାଯାଉ କେତେ ଦୂର। ଏଇଟା ହଳ 2-3 ଥର 4-5 ଥର ହଳ କରିସାରିଲୁଣି, ତେଣୁକରି ପାଣି ପୁରିଆ ହେଇଛି, ତାକୁ କାଦୁଅ ହେଲେ ପାଣି ବର୍ତ୍ତମାନ ଯାହା ଭଗବାନ ଦେହରେ କେନାଲ ପାଣି ଦେଇଛି, କେନାଲ ପାଣି ପଶିଲେ ଆଦିରେ କାଦୁଅ କରିକିରି ଏ ତଳି ତକ ହେଇଛି ରୁଆ ହେବ, ତେଣୁ ଏଇ ଜାଗାଟାକୁ ଡେଭଲପ୍ ହେବ। ହଉ କ'ଣ କହିଲୁ ଗୋଟିଏ ସିଷ୍ଟମ୍ ଆମେ ଯଦି କରିଦେବା।